ଭାରତୀୟ ସେନାର ଏନକାଉଣ୍ଟରରେ ପୁଣି ଟଳିଲେ ଦୁଇ ଆତଙ୍କବାଦୀ। ଶନିବାର ସକାଳେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଦୁଇ ଆତଙ୍କବାଦୀକୁ ନିହତ କରିଛନ୍ତି। କୁଲଗାମା ଜିଲ୍ଲାର ଚିଙ୍ଗାମ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇ ସୁରକ୍ଷା ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳିଚାଳନା କରିଥିଲେ, ଆଉ କାଳବିଳମ୍ବ ନ କରି ସେନା ପକ୍ଷରୁ ଆରମ୍ଭ ହୋଇଥିଲା ପାଲଟା ଆକ୍ରମଣ। ଉଭୟ ପକ୍ଷରୁ ଆରମ୍ଭ ହୋଇଥିଲା ଗୁଳିଗୋଳା ବର୍ଷଣ, ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। କୁହାଯାଇଛି ଯେ ଏହି ଅଞ୍ଚଳରେ 2-3 ଆତଙ୍କବାଦୀ ଲୁଚି ରହିଥିଲେ। ଏହାପରେ ପୋଲିସ ଏବଂ ସୁରକ୍ଷା ବାହିନୀ ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆତଙ୍କବାଦୀକୁ ଘେରାବନ୍ଦୀ କରିଥିଲେ। ସରକାରୀ ସୂତ୍ରରୁ ପ୍ରକାଶ ଯେ ଏହି ଦୁଇ ଆତଙ୍କବାଦୀଙ୍କ ମୃତଦେହ ଏନକାଉଣ୍ଟର ସ୍ଥାନ ନିକଟରେ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏନକାଉଣ୍ଟର ଚାଲିଥିବାରୁ ମୃତଦେହ ଉଦ୍ଧାର କରାଯାଇପାରିନାହିଁ। ପୂର୍ବ ରିପୋର୍ଟ ଅନୁଯାୟୀ ଚିନିଗାମାରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସ ଏବଂ ସେନାର ମିଳିତ ଦଳ ନିର୍ଦ୍ଦିଷ୍ଟ ସୂଚନା ପାଇଥିଲେ। ବ୍ୟୁରୋ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।